ଆଜିକୁ ପାଖାପାଖି 10 ବର୍ଷ ତଳେ ମୁଁ ମୁମ୍ବାଇରେ ଥାଏ। ନୂଆ ନୂଆ ଫେସବୁକ୍ ଖୋଲି ବ୍ରାଉଜ୍ କଲାବେଳକୁ ସଜେସନ୍ରେ ଗୋଟେ ନାଁ ଦେଖେଇଲା, ଅଘୋରେଇ ବାପୁ। ଫଟୋ ଦେଖି ଜାଣିଲି ସିଏ ମୋ କଲେଜ ସାଙ୍ଗ ଅମ୍ଳାନ ଜ୍ୟୋତି ବୋଲି। ତା'ର ଏମିତି ଅଜବ ନାଁ ବିଷୟରେ ଜାଣିବା ପାଇଁ ତାକୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲି, ଆଉ ସେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ବି କରିଦେଲା। କଲେଜ ଟାଇମ୍ର କଥା ବିଷୟରେ କଥା ହେଲୁ, କଥା ହଉ ଜାଣିଲି ସେ ମୋ ଘର ପାଖରେ ରହୁଛି। ପ୍ଲାନ୍ କଲୁ ସେଇଦିନ ରାତିରେ ଦେଖା କରିବାକୁ। ଏତେ ଦିନର ପୁରୁଣା ସାଙ୍ଗ, ତାକୁ ଦେଖା କରିବାକୁ ଆଉ ଅପେକ୍ଷା କରିପାରିଲିନି ରାତି ପର୍ଯ୍ୟନ୍ତ। ତା ଫୋନ୍ ନମ୍ବର ନେଇ ସନ୍ଧ୍ୟାରେ ପହଞ୍ଚିଲି ତା ରୁମ୍ରେ। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ମୁଁ ତା ଫ୍ଲାଟ୍ରେ ପହଞ୍ଚି ତା ରୁମ୍ର କଲିଂ ବେଲ୍ ମାରିଲି। ସେ ଡୋର୍ ଖୋଲିଲା, ବହୁତ ଚେଞ୍ଜ ହେଇଯାଇଥିଲା ଅମ୍ଳାନ। ଲମ୍ବା ଚୁଟି, ଦାଢ଼ି, ଦେଖିକି ଲାଗୁଥିଲା ଯେମିତି ସେ ନିଜର କେୟାର ନେବାକୁ ଭୁଲି ଯାଇଛି। ରୁମ୍ରେ ବସ୍ ଗୋଟେ ବେଡ୍, ଆଉ କିଛି ଡ୍ରେସ୍ ଇଆଡ଼େ ସିଆଡ଼େ ପଡ଼ିଥିଲା। ଘରର ସବୁ ଜିନିଷ ଅସଜଡ଼ା ହେଇ ପଡ଼ିଥିଲା, ଖାଲି ସୁନ୍ଦର ଭାବରେ ସଜା ହେଇଥିଲା ତ କିଛି ଗିଫ୍ଟ ତା ବେଡ୍ ଚାରିପାଖରେ ଭାରି କେୟାରଫୁଲି ରଖାଯାଇଥିଲା। ତା ରୁମ୍ ଆଉ ତା ଆପିୟରାନ୍ସ ଦେଖିକି ଲାଗୁଥିଲା ତା ଲାଇଫ୍ ପୁରା ମେସ୍ଡ ଅପ୍। ତା'ର ଏ ଚେଞ୍ଜ ଓଭର ବିଷୟରେ ପଚାରିବାରୁ ମୋତେ ଖାଲି ଛାଇଁକି ହସିଦେଲା ସେ। ରୋଷେଇ ଘରକୁ ଯାଇ କଫି ବନେଇଲା ବେଳେ ମୋ ବିଷୟରେ ପଚାରିଲା। କଫି ଆଣି ଆମେ ଦୁଇଜଣ ଚାଲିଲୁ ତା ବାଲକୋନିକୁ। ଟେବୁଲରେ କିଛି ବିସ୍କିଟ୍ ଥୋଇ ଆମେ ବସି ପଡ଼ିଲୁ ହାତରେ କଫି ମଗ୍ ଧରି। ଆରମ୍ଭ ହେଲା କଥା, କ୍ଲାସ୍ ବଙ୍ଗ, କ୍ୟାଣ୍ଟିନ୍ ମସ୍ତି, ଆଉ କଲେଜର ବହୁତ ମଜାଦାର ଘଟଣାରୁ, ତା'ର ଜବ୍, ତା ଫ୍ୟାମିଲି, ଏମିତି ସବୁ ପଚାରିଲା ପରେ ମୁଁ ପଚାରିଲି, ଆଚ୍ଛା ଫେସବୁକ୍ ଆଇ ଡି ଅଘୋରୀ ବାପୁ ପଛର ଘଟଣା କ'ଣ? ଇତିଶ୍ରୀ ନା ଆଉ କିଏ? ଇତିଶ୍ରୀ, ଇତିଶ୍ରୀକୁ ସେ କଲେଜ ଟାଇମ୍ରୁ ଭଲ ପାଇ ଆସୁଥିଲା, ଆଉ ସେମାନେ ବାହା ବି ହେବାର ଥିଲା। ପଚାରିବାରୁ କିଛି କହିଲାନି, ସେ ଚୁପ୍ ରହିଲା। ମୁଁ ଆଉ ଥରେ ପଚାରିଲି, ଆରେ ଇତିଶ୍ରୀର ଖବର କ'ଣ? ସେ ମୋତେ ଉତ୍ତର ଦେଲା, ସେ କଥା ତୁ ଗୋଟେ ଭୁଲ ଲୋକକୁ ପଚାରୁଛୁ। ତା'ର ଏ ଗୋଟିଏ କଥାରୁ ହିଁ ମୁଁ ତା'ର ଏ ରୂପ ଆଉ ଅସଜଡ଼ା ଜୀବନର ଉତ୍ତର ପାଇଗଲି। ଏହାପରେ ଅମ୍ଳାନ କହିବାକୁ ଲାଗିଲା ତା'ର ଓ ଇତିଶ୍ରୀର ଭଲ ପାଇବା ବିଷୟରେ। କଲେଜ ସରିବା ପରେ ଇତିଶ୍ରୀ PG ଆଡ଼ମିସନ୍ କଲା, ଆଉ ଅମ୍ଳାନ ଜବ୍ ଖୋଜିବାରେ ଲାଗିଲା। ୟା ଭିତରେ ଗୋଟିଏ ବର୍ଷ ବିତି ଯାଇଥିଲା। ହଠାତ୍ ଦିନେ ଇତିଶ୍ରୀ କଲ୍ କରି କହିଲା, ମୋତେ ଆଜି ସନ୍ଧ୍ୟାରେ ଅର୍ଜେଣ୍ଟ ପାର୍କରେ ଟିକେ ଦେଖା ହେବ। ଅମ୍ଳାନ ଯାଇ ପହଞ୍ଚିବା ପରେ ସେ ତାକୁ କୁଣ୍ଢେଇ ଧରି ଜୋର୍ରେ କାନ୍ଦିବାକୁ ଲାଗିଲା, ଆଉ କାନ୍ଦି କାନ୍ଦି କହିଲା, ତା ବାପାଙ୍କର ଦେହ ବହୁତ ଖରାପ ଅଛି, ତା ବାପାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଛି ପ୍ରାଇମେରୀ ଷ୍ଟେଜ୍। ଆହୁରି ଜୋର୍ରେ ଜାବୁଡ଼ି ଧରି ଛୋଟ ଛୁଆଙ୍କ ଭଳି କାନ୍ଦିବାକୁ ଲାଗିଲା। ଅମ୍ଳାନ କହିଲା, ସବୁ ଠିକ୍ ହେଇଯିବ, ବ୍ୟସ୍ତ କାହିଁ ହେଉଛ? ଏତେ ଅର୍ଲି ଷ୍ଟେଜ୍ରୁ ଜଣାପଡ଼ିଛି ମାନେ ବେଶୀ କିଛି ପ୍ରୋବ୍ଲେମ୍ ହେବନି, କ୍ୟୁର୍ ହେଇଯିବେ ସେ। ଯେତେ ବୁଝିଲେ ବି ତା କାନ୍ଦ ବନ୍ଦ ହେଉନଥିଲା। ଇତିଶ୍ରୀ ତାକୁ କହିଲା, ଟ୍ରିଟମେଣ୍ଟ ପାଇଁ ଆମେ ସମସ୍ତେ ଦିଲ୍ଲୀ ଯାଉଛୁ, 15 ଦିନ ତୁମେ ମୋତେ ମେସେଜ୍ କି କଲ୍ ବି କରିବନି, ମୁଁ ଆସିଲେ ତୁମକୁ କହିବି, ଦେଖା ହେବ। ଅପେକ୍ଷା କରି ବସିଥିଲା ଅମ୍ଳାନ। 15 ଦିନ ଯାଇ ମାସେ ହେଲା ତା'ର କିଛି ଖୋଜ ଖବର ଆସିଲାନି। ସମୟ ଏମିତି ଗଡ଼ି ଚାଲିଥାଏ, ଆଉ ସେ ବ୍ୟସ୍ତ ବି ହେଇ ପଡ଼ୁଥିଲା, ବିଭିନ୍ନ ଖରାପ ଭାବନା ବି ମନକୁ ଆସିବାରେ ଲାଗିଲା। ୟା ଭିତରେ ହଠାତ୍ ଦିନେ ସକାଳୁ ସକାଳୁ ଇତିଶ୍ରୀର ଗୋଟେ ମେସେଜ୍ ଆସିଲା, ଲେଖା ଥିଲା, ମୋତେ ଆଜି ସନ୍ଧ୍ୟା 6ଟାରେ ଫରେଷ୍ଟ ପାର୍କରେ ଦେଖାହବ। ସେ ସାଙ୍ଗେ ସାଙ୍ଗେ ତାକୁ କଲ୍ କଲା, ମେସେଜ୍ ବି କଲା, ହେଲେ ଇତିଶ୍ରୀ କିଛି ରିପ୍ଲାଏ ଦେଲାନି। ଠିକ୍ 5:30ରେ ସେ ପହଞ୍ଚିଗଲା ପାର୍କ ପାଖରେ, ଷ୍ଟାଣ୍ଡରେ ଗାଡ଼ି ରଖି ୱେଟ୍ କଲା ଗେଟ୍ ପାଖରେ। 6ଟା ବାଜିଲା, 6ଟାରୁ 6:30 ପାର୍କ ଭିତରେ ଯାଇ ବହୁତ ଖୋଜିଲା, ହେଲେ ପାଇଲାନି ଇତିଶ୍ରୀକୁ। କଲ୍ ବି ରିସିଭ୍ କରୁନଥିଲା, ଆଉ ମେସେଜ୍ର ରିପ୍ଲାଏ ବି କିଛି ଦେଉନଥିଲା। ଠିକ୍ 7:30ରେ ଗୋଟେ ମେସେଜ୍ ଆସିଲା ଅମ୍ଳାନ ଫୋନ୍କୁ, ମୁଁ ଯାଇପାରିବିନି ଆଜି, ମୁଁ ଜଣେଇବି ତୁମକୁ ନେକ୍ସଟ କେବେ ଦେଖା ହେବ। ବହୁତ ମନ କଷ୍ଟ ହେଲା ଅମ୍ଳାନର। ମନ ଦୁଃଖରେ ଚାଲି ଚାଲି ଗାଡ଼ି ଷ୍ଟାଣ୍ଡକୁ ଆସି ଦେଖିଲା, ତା ବାଇକ୍ ହ୍ୟାଣ୍ଡେଲରେ 3ଟି ବ୍ୟାଗ୍ ଝୁଲୁଛି। ସବୁ କାଢ଼ି ଦେଖିଲା, ବ୍ୟାଗ୍ରେ ଥିଲା ସେ ଇତିଶ୍ରୀକୁ ଆଜି ଯାଏଁ ଦେଇଥିବା ସବୁ ଗିଫ୍ଟ। ଏତିକି କହୁ କହୁ ଅମ୍ଳାନ ବାଲକୋନିରୁ ଉଠି ଭିତରକୁ ଗଲା, ଆଉ ଗୋଟେ କାଗଜ ଧରିକି ଆସିଲା। ଗୋଟେ ଗିଫ୍ଟ ଉପରେ ଏଇ ଲେଟର୍ଟା ଲଗା ହେଇଥିଲା।
ए हेउचि से लेटर आ मो हाथ को बढ़े देला पढ़ा को सेथरे लेखा थिला बापा को देह बहुत खराब तंगर केमोथेरापी स्टार्ट हेछि डॉक्टर कहिले केमो हेले आउ किछि दिन पहुँची जीवे आ से चाहती से जीवा आगरु मो बाहागर हो जाऊ एही समय रे मु तांको मन कष्ट करि परिबिनी आम भल पाइबा विषय रे कहि परिबिनी आ सब कहि मु तांको कष्ट देबा को चाहूनी मो बाहागर फाइनल हो सारी प्लीज तुम्हें कांदिबनी कि भांगी पड़बनी कष्ट आम दुई जन को होउची हेले मते बापांको पई एतिकी करिबा को पड़िबो आ तुमको मो पई मु तुमको बहुत भल पाए हेले एबर परिस्थिति रे मु मो पेरेंट्स को कष्ट दे परिबिनी पारिबो जदि मते क्षमा कर दबो मो संगर कांटेक्ट करिबा को ट्राई करिबनी होप मते बुझिबो आ मो डिसीजन रो रिस्पेक्ट करिबो आई लव यू फॉर एवर इतिश्री अम्लान आखिर आखि लुह एति पढ़ी सारा बेलू मु पचारि तू किसी कहलुनि कहीं लुह को चापी से मत पचारा तु माँ सती देहत्याग और राजा दक्ष मुंड काट कथा शुणी ना मु कहली हाँ से मो पटी हाँ शुणी सांगे सांगे कोह भरा गड़े कहला राजा दक्षर मुंड काट पर स्वार्थपर देवता मैंने समाज मंगल पर दक्षर जीवन मागिले किंतु कहीं माँ सती कथा कहले ना देवता मैंने स्वार्थपर थी हेले जानिचु प्रभु महादेव कौन पाई माता पुनर्जीवन देले ना किंतु निजे अघरी बनीगले मु आश्चर्य कहली तू कह मु जानी तापर से हस और लुह भरा गलारे गोटे कथा कहला जहाँ प्रतिध्वनि भाई आज मध्य मत शुणा जाए माता सती से शरीर में रहा इच्छा नथिला रिश्ते संपर्क प्रतिच्छवि अर्गस रे।